Hello friends, welcome back. ମୁଁ ପିଆର ଦାସ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏକ ନୂଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ଆମେ ଯିବା ଜେଜେମାଙ୍କ ବଗିଚାକୁ। ତ let's go. ଆମେ ଏବେ ପ୍ରବେଶ କରିବା ଜେଜେମାଙ୍କ ବଗିଚାରେ। ତ ଦେଖିପାରୁଥିବେ, ଜେଜେମାଙ୍କ ବଗିଚାର ଯେଉଁ ଦୃଶ୍ୟ ରହିଛି, କେତେ ସୁନ୍ଦର ରହିଛି। ଏବଂ ଆପଣମାନେ ତ ଜାଣିପାରୁଥିବେ, ବର୍ତ୍ତମାନ ରଜ ସମୟ ଯେହେତୁ, ଆମେ ସିଧାସଳଖ ନଜର ପକାଇ ଆମ୍ବ ଗଛରେ, ଅନ୍ୟ ସବୁ ଗଛକୁ ଛାଡ଼ିଦେବା। ତ ଆମ୍ବ ଗଛରେ ଆମ୍ବ ଦେଖିକି ମୋତେ ତ ବହୁତ ଲୋଭ ହେଉଛି। ତ ଆପଣମାନଙ୍କୁ ଲୋଭ ହେଉଛି କି ନାହିଁ, ମୁଁ ତ ଜାଣିନି। ତଥାପି ଦେଖିପାରୁଥିବେ, ଆମ୍ବ ଗଛରେ ଯେଉଁ ଆମ୍ବ ରହିଛି, ମୋତେ ଦେଖିଲା ବେଳକୁ ଭାରି ଲୋଭ ହେଉଛି। ତ ବର୍ତ୍ତମାନ ଆମେ ଏବେ ଡାଇରେକ୍ଟ ଆଟାକ୍ କରିବା ଆମ୍ବକୁ। ତ ଯେହେତୁ ଏଇଟା ନୂଆ ଗଛ ଏବଂ ବହୁତ ଛୋଟ ଗଛ, ତ ସେଇ ପରିମାଣରେ ଆମ୍ବ ହେଇଛି, ଅଳ୍ପ ଆମ୍ବ ହେଇଛି। ଫିର୍ ବି ଯାହା ଆମ୍ବ ହେଇଛି, ସବୁ ଆମ୍ବ ପୁରା ଜବରଦସ୍ତ ହେଇଛି, ପୁରା ନଙ୍ଘା। ତ ମୁଁ ଖାଇଲା ପରେ ଆପଣଙ୍କୁ ଆମ୍ବର ଟେଷ୍ଟ କହିବି। ତ ଏବେ ବର୍ତ୍ତମାନ ତ ତଳେ ଗୋଟେ ପାଚିଲା ଆମ୍ବ ପଡ଼ିଛି, ତାକୁ ଆମେ ନେଇଯିବା। ନେଇକି ପୁଣି ବର୍ତ୍ତମାନ ଦେଖିପାରୁଥିବେ, ଆମ୍ବ ଧରିଲା ପରେ ମୋ ମନର ପୁରା ଖୁସି ମାନେ କହିଲେ ନ ସରେ। ଏବଂ ଇଏ ରହିଛି ସମ୍ପୂର୍ଣ୍ଣ ଜେଜେମାଙ୍କର ଯେଉଁ ବଗିଚାର ଦୃଶ୍ୟ। ଆଉ ଜେଜେମା ଆମର ହେଉଛନ୍ତି ପୁରା ଗଛ ପ୍ରେମୀ। ଆପଣ ଦେଖିପାରୁଥିବେ, ଏ ବଗିଚାରେ ପିଜୁଳିଠୁ ଆରମ୍ଭ କରି ଆମ୍ବ, ପଣସ, ସୁଜୁନା ଛୁଇଁ, ଡାଳିମ୍ବ, ବେଲ, ମାନେ ଏମିତି କୌଣସି ଗଛ ନାହିଁ ଯେଉଁଟାକି ଏ ବଗିଚାର ଏଭେଲେବୁଲ୍ ନାହିଁ। ସମସ୍ତ ଗଛ ଏ ବଗିଚାରେ ଅଛି ଏବଂ ସପୁରୀ ଗଛ ମଧ୍ୟ ଅଛି। ନଡ଼ିଆ ଗଛ ଦେଖିପାରିବେ, ଫୁଲ ଗଛ ଦେଖିପାରିବେ। ତ ବର୍ତ୍ତମାନ ଆମେ ଯିବା, ଜେଜେମାଙ୍କଠୁ ଟିକେ ପାଣି ଆଣିକି ଆମ୍ବଟା ଧୋଇଦେବା। ଆମ୍ବ ଧୋଇକି ଖାଇଲା ପରେ ମୁଁ ବର୍ତ୍ତମାନ ତାର ଟେଷ୍ଟ ଆପଣମାନଙ୍କୁ ଜଣେଇବି। ବର୍ତ୍ତମାନ ଜେଜେମାଙ୍କ ପାଖରୁ ନେଇ ଆସିଲି ପାଣି ବୋଟଲ, ଧୋଇଦେଲି ଆମ୍ବକୁ। ଏବେ ଧୋଇଲା ପରେ ମୁଁ ଖାଇବି ଏବଂ ଖାଇକି ତାର ଟେଷ୍ଟ କହିବି, କେମିତି ଲାଗୁଛି ଆମ୍ବ। ତ ଏ ରହିଛି ଆମ୍ବ। ଆମ୍ବର ଫାଷ୍ଟ ବାଇଟ୍ ଆପଣମାନେ ଦେଖିପାରୁଥିବେ, ପୁରା ଜବରଦସ୍ତ ଥିଲା ଫାଷ୍ଟ ବାଇଟ୍ର ମଜା ଏବଂ ଆମ୍ବ ପୁରା ମିଠା ହେଇଛି। ଏବଂ ଆପଣମାନେ ଯେଉଁ ଆମ୍ବ ବଜାରରୁ କିଣିକି ଖାଉଛନ୍ତି, ଜାଣିଥିବେ ସେ ଆମ୍ବକୁ କାର୍ବାଇଡ଼ ଗ୍ୟାସ୍ ଦ୍ୱାରା ପଚାଯାଏ। କିନ୍ତୁ ଆମର ଏ ଯେଉଁ ଆମ୍ବ ଡାଇରେକ୍ଟ ଗଛରୁ ପାଚିକି ଗଳିଛି। ତ ଗଛ ପାଚିଲା ଆମ୍ବ ଏବଂ କାର୍ବାଇଡ଼ ଗ୍ୟାସ୍ ଦ୍ୱାରା ପାଚିଥିବା ଆମ୍ବ ଭିତରେ ଫରକ ତ ବହୁତ ଅଛି, କିନ୍ତୁ ଆମ୍ବ ପୁରା ଜବରଦସ୍ତ। ଆପଣମାନେ ବି ଯଦି ବାଡ଼ି ଆମ୍ବ ଖାଉଛନ୍ତି, ତାହେଲେ ତାର ମଜା ଆପଣମାନେ ନିଜେ ହିଁ ଜାଣିଥିବେ। ପୁରା ଆମ୍ବର ଟେଷ୍ଟ ପୁରା ଜବରଦସ୍ତ ଥିଲା। ଏବଂ ଏଇ ଦେଖିପାରୁଥିବେ, ମୁଁ ପୁରା ପୋଖରୀ ହୁଡ଼ାରେ ବସିଛି ଏବଂ ମୋ ପଛରେ ରହିଛି କଦଳୀ ବଗିଚା। କଦଳୀ ବଗିଚାକୁ ଯେଉଁ ପବନ ଏବଂ ଯେଉଁ କଦଳୀ ବଗିଚାର ଛାଇ, ତ ପୁରା ଜବରଦସ୍ତ ଫିଲିଂ ଥିଲା, ପୋଖରୀ ହୁଡ଼ାରେ ବସି ଛାଇରେ ଆମ୍ବ ଖାଇବାର ଫିଲିଂ। ତ ଆମ୍ବ ତ ମୁଁ ଖାଉଛି, ଆଉ ଆପଣମାନଙ୍କୁ ଆମ୍ବ ଖାଇବା ପାଇଁ କେମିତି ଲାଗେ, ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଏବେ ଯଦି ଆପଣମାନେ ମୋ ଚ୍ୟାନେଲକୁ ଫଲୋ କରିନାହାନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ ୟୁଟ୍ୟୁବରେ ଦେଖୁଥିଲେ ଏବଂ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିଦିଅନ୍ତୁ। ଏବେ ଆମେ ଆଗକୁ ବଢ଼ିବା। ମାନେ ଆମ୍ବ ଏତେ ମିଠା ହେଇଛି, ମୁଁ ଆମ୍ବ ସହିତ ଆମ୍ବ ଚୋପାଟାକୁ ବି ଚୋବେଇ ଦେଉଛି। ମାନେ ମିଠା କହିଲେ ନ ସରେ। ମାନେ ଆମ୍ବ ସତରେ ପୁରା ଜବରଦସ୍ତ ଅଛି। ଏବେ ଦେଖିପାରୁଥିବେ, ଜେଜେମାଙ୍କର କଦଳୀ ବଗିଚା, ତା ସହିତ ମାଛ ଧରା ହେଉଛି। ଯେହେତୁ ଆମେ ଧାମରା ଲୋକ ପୁରା, ଆପଣମାନେ ତ ଜାଣିଥିବେ, ଆମ ଘରେ ମାନେ ଗୋଟେ, ଦୁଇଟା, ତିନିଟା ପୋଖରୀ ଥିବ, କମ୍ପଲସରି ତ ଗୋଟେ ପୋଖରୀ ଥିବ ଏବଂ ମାଛ ପ୍ରେମୀ ଲୋକ ଆମେ। ତ ଗଡ଼ିଆରେ ଜାଲ ପଡ଼ିଛି, ମାଛ ଧରା ହେବ, ଦ୍ୱିପହରେ ରୋଷେଇ ହେବ। ଆଉ ଇଏ ରହିଛି ପୁରା ପୋଖରୀର ଦୃଶ୍ୟ ଏବଂ ଆରପଟ ଯେଉଁ ବଗିଚାକୁ ଆମେ ଯାଇଥିଲେ, ତାର ଦୃଶ୍ୟ ରହିଛି। ଏବଂ ଇଏ କଦଳୀ ବଗିଚାର ଯେଉଁ ରହିଛି କଦଳୀ କାନ୍ଦି, ତା ସହିତ ତଳେ ଆପଣମାନେ ଦେଖିପାରୁଥିବେ, କଦଳୀ ଭଣ୍ଡା ରହିଛି। ତ କଦଳୀ ଭଣ୍ଡା ମଧ୍ୟ ତରକାରୀ ହେଇ ରୋଷେଇ ହୁଏ। ଆପଣମାନେ କଦଳୀ ଭଣ୍ଡା ଖାଉଛନ୍ତି କି ନାହିଁ, ମୁଁ ତ କହିପାରିବିନି, କିନ୍ତୁ ଆମେ କଦଳୀ ଭଣ୍ଡାକୁ ତରକାରୀ ବନେଇ ଖାଉ। ପୁରା ଜବରଦସ୍ତ ଲାଗେ କଦଳୀ ଭଣ୍ଡା। ଏବଂ କଦଳୀ ବଗିଚା ବୁଲିଲା ପରେ ଏବେ ଯିବା ବାଇଗଣ ବଗିଚାକୁ। ଇଏ ଥିଲା ବାଇଗଣ ବଗିଚାର ଦୃଶ୍ୟ ଏବଂ ବାଇଗଣ ବଗିଚାର ବାଇଗଣ ବି ହେଇଛି ପୁରା ଜବରଦସ୍ତ। ଯେହେତୁ ବର୍ଷା ବର୍ଷା ହେଉନାହିଁ, ତ ଖରାର ଗଛ ଗୁଡ଼ା ଟିକେ ଶୁଖିଗଲାଣି, କିନ୍ତୁ ତଥାପି ଫଳ ଦେଇ ଚାଲିଛି ବାଇଗଣ। ଏବଂ ଇଏ ଥିଲା ମୋର ଆଜିର ବ୍ଲଗ୍। ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ସବସ୍କ୍ରାଇବ୍ କରିବେ, ଫଲୋ କରିବେ, ସେୟାର କରିବେ, କମେଣ୍ଟ କରିବେ। ଏବଂ ଆପଣମାନଙ୍କ ଭଲ ପାଇବା ଥିଲେ ମୁଁ ଆଗକୁ ଏମିତି ବହୁତ